ଦେଖିବ ତ ଆଜି ବାରିକର ତା ପୁଅର ଜନ୍ମଦିନ ସେଇଥିପାଇଁ ଆମେ ଖାଇଛେ ଖାଇଦେ ବାରିକ ଡାକିଛି ଦେଖେ ଦେଇ ଲୋକଟା। ଆମେ ସାଙ୍ଗ ତା ଆନିଭର୍ସରୀ ପାର୍ଟିଟା ଆମେ ଆଜି ଯାଇକି ଏଇଠି ବନେଇବା। ଏଇଟା ଗୁରୁଟା ଗୁରୁ ଭାଇ ନାଇଁ ନାଇଁ ଚାଲିଛି ଚାଲ ଖାଇଛେ ଆମେ ଖାଇଛେ ଦେଖ। ସାଙ୍ଗମାନେ ଦେଖିପାରୁଥିବେ ଆମର କଦଳୀ ପତ୍ର ଦେଇ ଦେଇଛନ୍ତି କଦଳୀ ପତ୍ର ଏପଟରେ ତ ଜାଣିଥିବେ କଦଳୀ ପତ୍ର ରେସିପି ଦେଖୁଛନ୍ତି ତୁ ଭାଇ କଥାବାର୍ତ୍ତା ଚାଲିଛି ଆସିନି ଖାଇବା ଆଉ ଖାଇବା ଆସିନି ଖାଇବା ଆଉ। ଭଲ ଲାଗିଲା। ଆସିକି ଦେଖିପାରୁଥିବେ ଏଇ ଚାଲିଛି ଫଟୋ ସୁଟ ଚାଲିଛି ସମସ୍ତେ ଅଛନ୍ତି। କଥା ହଉଛୁ। ଫଟୋ ସୁଟ ବି ଚାଲିଛି ଦେଖ ଭାଇ। ଆମର ଖାଇବା ସରିଯାଇଛି ତ ବିଲ୍ ଦିଆ ଚାଲିଛି ସୁଧାଂଶୁ ବିଲ୍ ପେ କରୁଛି। ମାଗଣା ମିଳିଛି ବୋଲି ଦେଇ ଦଉଛ କଣ ଖାଇଦବା ପଇସା ନେଇଛି ନା। ପଇସା ନିଆଯାଇଛି ନା ଖାଆ ହବ ନା। ମାଗଣା ମିଳୁଛି ଖାଇଛ ବୋଲି ଗୁରୁ ଭାଇ ପୁରା ବାଣ୍ଟୁଛି ସମସ୍ତଙ୍କୁ ଦଉଛି। ଦେଖିପାରୁଛ ବାରିକ ବାବୁ ପେ କରିଦେ କେତେ ପଇସା ପେ ହେଲା। ତ ଆଜିକାର ଭିଡିଓ ଏଇଠି ସମାପ୍ତ ହଉଛି। ଜୟ ଜଗନ୍ନାଥ।